ଦେଖନ୍ତୁ ବର୍ତ୍ତମାନ ଆମେ କେନ୍ଦୁଝର ଯେଉଁ ରାଇକଳା ସ୍ଥିତ ଯେଉଁ ହେଲିପ୍ୟାଡ୍ ଅସ୍ଥାୟୀ ହେଲିପ୍ୟାଡ୍ ପାଖରେ ଅଛନ୍ତି, ଯେଉଁଠି ବର୍ତ୍ତମାନ ମୁଖ୍ୟମନ୍ତ୍ରୀ ଏଠି ଅବତରଣ କରି ହେଉଛି ଯେଉଁ ଝୁମ୍ପୁରା ଅଭିମୁଖେ ରୋଡ୍ ଶୋରେ ବାହାରି ହୋଇଛନ୍ତି। ତେବେ ଏହି ଗାଁରେ ବର୍ତ୍ତମାନ ମଧ୍ୟ ହେଉଛି ଦେଖନ୍ତୁ ନାଚଗୀତ ଚାଲିଛି, ଯଦି କହିବା ବାଜା ଚାଲିଛି, ସମସ୍ତେ ଖୁସିର ମାହୋଲ ଏଠି ଅଛି। ସମସ୍ତେ ନିଜ ଗାଁରେ ନିଜ ବରପୁତ୍ର ଯେଉଁ ଅଛନ୍ତି ତାକୁ ବରପୁତ୍ର ଆଜି ବୀରପୁତ୍ର ଆଜି ମୁଖ୍ୟମନ୍ତ୍ରୀ ହୋଇଛନ୍ତି, ତାକୁ ନେଇକି ମଧ୍ୟ ସମସ୍ତେ ଖୁସି ଅଛନ୍ତି। ତେବେ ପ୍ରତିକ୍ରିୟା ମଧ୍ୟ ନେବା, କ'ଣ କହୁଛନ୍ତି ସମସ୍ତେ? ଆଚ୍ଛା, ଆପଣ ନାଁ କ'ଣ କହିଲେ? ଦିନାଥ ମହାଦେବ ନାଗରପାଳ। କେତେ ଖୁସି ଅଛନ୍ତି ଆପଣ? ଆଜି ହେଉଛି ଆପଣଙ୍କର ମାଟିର ପୁଅ, ଆଜି ହେଉଛି ବହୁତ ଖୁସି ଆଜ୍ଞା, ବହୁତ ଖୁସି। କେତେବେଳୁ ଆସିଲେ? ଆମେ 10 ବେଳେ ଥିଲେ। ଏତେ ପ୍ରଚଣ୍ଡ ଖରାରେ ବି ଆପଣ ଜଗିଥିଲେ ଆଜି ମୁଖ୍ୟମନ୍ତ୍ରୀଙ୍କୁ ଦେଖିବା ପାଇଁ? ଆଜ୍ଞା ଆଜ୍ଞା। ଏଠି ହେଇଯିବେ 10-15-20 ହଜାର ପାଖାପାଖି ହେଇଯିବେ। ନିହାତି ଭାବରେ ଦେଖୁଛି ହଜାର ହଜାର ଲୋକ ସମସ୍ତେ ଅପେକ୍ଷା କରିଥିଲେ, ସମସ୍ତଙ୍କର ଗୋଟିଏ ଇଏ ଯେ କିପରି ବୁଝି ତାଙ୍କର ଗାଁର ମୁଖ୍ୟମନ୍ତ୍ରୀଙ୍କୁ ଆଜି ଭେଟିବେ। ମଉସା କ'ଣ କହିବେ ଆପଣ? ନାଁ କ'ଣ? କୃଷିକା ସାମନ୍ତ, ରାଇକଡ଼ା। ଆପଣ ହେଉଛି ଗାଁର जदि आपणक आम वीडियो भल लगा तबे आम चैनल को लाइक शेयर और सब्सक्राइब करने को जमा भी भूलु ना।